ନମସ୍କାର। ପ୍ରଭୁ ଶ୍ରୀରାମଚନ୍ଦ୍ର ସୂର୍ଯ୍ୟବଂଶୀ ରାଜା ଥିଲେ ଏବଂ ତାଙ୍କର ବଂଶକ୍ରମ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କଠାରୁ ଆରମ୍ଭ ହୋଇଥିଲା। ତ୍ରିଶଙ୍କୁ, ଦିଲ୍ଲୀପ, ଭଗୀରଥ ଭଳି ପୁଣ୍ୟବାନ ରାଜା ଏହି ବଂଶରେ ଜନ୍ମ ହୋଇ ଧର୍ମ ଓ ନ୍ୟାୟର ପ୍ରତିଷ୍ଠା କରାଇଥିଲେ। ତ୍ରିଶଙ୍କୁ ତ ନିଜ ପାଇଁ ସ୍ୱର୍ଗ ସୃଷ୍ଟି କରାଇ ପାରିଥିଲେ, ସେହିପରି ଭଗୀରଥ ମା ଗଙ୍ଗାଙ୍କ ପୃଥିବୀପୃଷ୍ଠକୁ ଆଣିପାରିଥିଲେ। ରାଜା ରଘୁଙ୍କଠାରୁ ଏହି ବଂଶର ନାମ ରଘୁକୁଳ ହୋଇଥିଲା ଓ ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ରଘୁକୁଳ ତିଳକ କୁହାଯାଏ। ରାଜା ରଘୁ ତାଙ୍କ ପ୍ରଜାଙ୍କୁ ସମସ୍ତ ସମ୍ପତ୍ତି ଦାନ କରି ନିଜେ ଖପରାରେ ଭୋଜନ କରୁଥିଲେ। ଥରେ ଜଣେ ଋଷି ଶିଷ୍ୟ ତାଙ୍କ ଗୁରୁଙ୍କୁ ଗୁରୁଦକ୍ଷିଣା ପାଇଁ ସ୍ୱର୍ଣ୍ଣମୁଦ୍ରା ରାଜା ରଘୁଙ୍କୁ ଦାନ ମାଗିଥିଲେ। ରାଜା ରଘୁ ନିଶ୍ଚିତ କରିପାରିଲେ ନାହିଁ ଏହି ପରିସ୍ଥିତିରେ କ'ଣ କରାଯାଇପାରିବ। ପ୍ରଜାଙ୍କ ଉପରେ କର ବୃଦ୍ଧି କଲେ ପ୍ରଜାଙ୍କୁ କଷ୍ଟ, କୁବେରଙ୍କୁ ମାଗିଲେ ସିଏ ତ ଦିଅନ୍ତି ନାହିଁ, କାରଣ ସେ ଦାନରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ନିଶ୍ଚିତ କଲେ କୁବେରଙ୍କ ସହିତ ଯୁଦ୍ଧ କରି ସ୍ୱର୍ଣ୍ଣ ଆଣିବାକୁ ଓ ଏକାକୀ ଯୁଦ୍ଧ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ, କାରଣ ବିନା କାରଣରେ ସୈନ୍ୟକ୍ଷୟ କରିବାକୁ ସେ ମଧ୍ୟ ଚାହୁଁନଥିଲେ। ତତ୍ପରଦିନ ପ୍ରାତଃ ସମୟରେ କୁବେରଙ୍କ ସହିତ ଏକୁଟିଆ ଯୁଦ୍ଧ ପାଇଁ ନିଜ ରଥରେ ସମସ୍ତ ଅସ୍ତ୍ର ଭରିବାକୁ ଲାଗିଲେ। ଏହି ସମୟରେ ଭଣ୍ଡାର ରକ୍ଷକ ଦୌଡ଼ି ଆସି କହିବାକୁ ଲାଗିଲା ଯେ ଭଣ୍ଡାର ଘର ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ମୁଦ୍ରାରେ ପୂର୍ଣ୍ଣ ହୋଇସାରିଛି। ରାଜା ରଘୁଙ୍କର ଏପରି ପରାକ୍ରମ ଥିଲା ଯେ କୁବେର ଭୟରେ ତାଙ୍କର ଭଣ୍ଡାର ଘର ପୂର୍ଣ୍ଣ କରିଦେଇଥିଲେ। ତାଙ୍କର ଶୌର୍ଯ୍ୟ, ପରାକ୍ରମ ଓ ତ୍ୟାଗ ପାଇଁ ପରବର୍ତ୍ତୀ ପିଢ଼ିଙ୍କୁ ରଘୁକୁଳ କୁହାଗଲା ଓ ପ୍ରଭୁ ଶ୍ରୀରାମ ରଘୁକୁଳ ଶିରୋମଣି ଥିଲେ। ଏହିପରି ବ୍ରହ୍ମାଙ୍କର 39ତମ ପିଢ଼ିରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।